କିନ୍ତୁ ପ୍ରଥମତଃ ମୁଁ କହିବାକୁ ମୁଁ ଏକ କଳାକାର, ତ ମୁଁ ଚାହେଁ କି ଆଜି ଯେହେତୁ ଏତେ ବଡ଼ ଗୌରବମୟ ଦିନ, ତ ଏହା ଏହି ଉପଲକ୍ଷେ ମୁଁ ଚାହେଁ କି ମୁଁ ମୋ କଳା ମାଧ୍ୟମରେ ମୋ ଭାବନାକୁ ପ୍ରଭୁଙ୍କ ନିକଟରେ ପ୍ରକାଶ କରେଇବି। ତ ଯେଉଁ କିଞ୍ଚିତ ପ୍ରଭୁଙ୍କ କୃପା ମଧ୍ୟରେ ଯେଉଁ କିଞ୍ଚିତ ଜ୍ଞାନ ମୋ ପାଖରେ ଅଛି, ସେହି ମାଧ୍ୟମରେ ମୁଁ କଳାକୃତି ପରିବେଷଣ କରିବାକୁ ଚାହିଁଛି। ଥିମ୍ ତ ଅଛି ମୋର ଶ୍ରୀରାମଙ୍କ ଉପରେ ହିଁ, ଯେହେତୁ ଆଜି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତ ଦୀର୍ଘ ଦିନର ଅପେକ୍ଷା ପରେ ଆଜି ଏହାର ଅନ୍ତ ଘଟିଛି। ତ ଏହି ଉପଲକ୍ଷେ ମୁଁ ମୋର ଚିତ୍ର ମାଧ୍ୟମରେ ଏହା ଦେଖାଉଛି କି ପ୍ରଭୁ ଶ୍ରୀରାମ, ମାତା ସୀତା ଓ ପ୍ରଭୁ ଶ୍ରୀ ଲକ୍ଷ୍ମଣଙ୍କ ପ୍ରତି ମାନେ ପରି ଏଇ ତାଙ୍କର ଯେଉଁ ଅବଧ ମାନେ ତାଙ୍କର ଯେଉଁ ଚରିତ୍ର ଥିଲା, ତ ତାହା ଆମେ ମୁଁ ଏଠି ଏଇଥିପାଇଁ ଚିତ୍ରଣ କରିଛି କି ତାଙ୍କର ଯେଉଁ ଥିଲା, ତ ତାଙ୍କ ଚରିତ୍ରକୁ ଆମେ କିଭଳି ଗ୍ରହଣ କରିପାରିବା। ଏବଂ ମୁଁ ମୋର ଏଠି ପେଣ୍ଟିଂ ମାଧ୍ୟମରେ ଏଇଟା କରିଛି କି ମୋର ପେଣ୍ଟିଂର ସାଇଜ୍ ଅଛି ଆଜି ଯେଉଁଟା କି 3 ଫୁଟ୍ରୁ 4 ଫୁଟ୍ ଅଛି। ତ ମୁଁ ଏଠି ଚିତ୍ରର ମାନେ ପରିସମାପ୍ତି ପରେ ମୁଁ ଏଠି ମନ୍ଦିରରେ ହିଁ ଏଠି ଦେବାକୁ ଚାହିଁବି, ଆଜ୍ଞା ଅର୍ପଣ କରିବାକୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।